ନମସ୍କାର, ମୁଁ ଇତି। କାଲି ସନ୍ଧ୍ୟାରେ ବର୍ଷାରେ ଓଦା ହେଇ କାହାକୁ କିଛି ନ କହି ଆସି ପହଞ୍ଚିଥିଲେ ମୋର ପ୍ରିୟ ଭଗିନୀ। ଘରେ ଆସି ପହଞ୍ଚୁ ପହଞ୍ଚୁ ମ୍ୟାଡ଼ାମ ନିଜେ ଚାଟ୍ କରି ଖାଇବା ସହିତ ସମସ୍ତଙ୍କୁ ଖୁଆଇଥିଲେ। ବର୍ଷାରେ ଦୁନିଆ ଭାସିଗଲେ ବି ତା ନୂଆ ନୂଆ ଏକ୍ସପେରିମେଣ୍ଟକୁ କେହି ବନ୍ଦ କରିପାରିବେ। ମୁଁ ନିଦରୁ ଉଠିନଥିଲି, କିନ୍ତୁ ମ୍ୟାଡ଼ାମଙ୍କ ପାଇଁ ରୋଷେଇ କ'ଣ ହବ ଲିଷ୍ଟ ସରିଯାଇଥିଲା। ମ୍ୟାଡ଼ାମ ଆମର ବିଦେଶୀଠୁ ଦେଶୀ ଖାଇବା ପସନ୍ଦ କରନ୍ତି ବୋଲି ତାଙ୍କ ପାଇଁ ଖାଲି ପୋଡ଼ା ପୋଡ଼ି, ଛେଞ୍ଚା ଛୁଞ୍ଚି, ବଟା ବୁଟି ଏଇ ସବୁର ପ୍ରକ୍ରିୟା ଚାଲିଥିଲା। ମା ଆଉ I ଖାଲି ରୋଷେଇ ପରେ ରୋଷେଇ କରି ଚାଲିଥିଲେ ଆଉ ବାଢ଼ିକି ତାକୁ ଦେଇ ଚାଲିଥିଲେ। ଏଇଟା କିନ୍ତୁ କିଛି ଠିକ ହଉନି। ବଡ଼ ଝିଅ ଘରକୁ ଆସିଛି ବୋଲି ତା ପାଇଁ ସବୁ କିଛି, ଆଉ ଆମେ ଯେଉଁ ଡେଲିକା ଘରେ ରହୁଛୁ, ଆମ ପାଇଁ କିଛି ନାହିଁ। ଆଜ୍ଞା, କେହି ଜଣେ ମହାପୁରୁଷ ନିହାତି ଠିକ କହିଥିଲେ, ମଝିଆ ଝିଅ କାହାର ନୁହଁ। ଏଇ ଦେଖୁନାହାନ୍ତି, ଖରାବେଳେ ମ୍ୟାଡ଼ାମ ଖାଇଥିବା ଛଅ ଭଜା ନଅ ତିଅଣ ହଜମ ବି ହେଇନଥିବ, ଏଠି ପିଠାର ପ୍ରସ୍ତୁତି ଆରମ୍ଭ ହେଇଗଲାଣି। କ'ଣ ଗୋଟେ ପିଠା? ଗୋଟେ ପିଠାରେ ଆମ ଦେଇଙ୍କର ମନ ପୁରିବନି ବୋଲି ପୋଡ଼ ପିଠାର ପୁଣି ଥରେ ଆୟୋଜନ କରାଗଲା। ଆଉ ମୋ ବଡ଼ ଭଗିନୀ ଖାଲି ଗୋଟେ ପରେ ଗୋଟେ ଖାଇ ଚାଲିଥିଲେ। କିନ୍ତୁ କ'ଣ କରିବା, ଆମେ ତ ସାନ ଆଉ ଆମର ଖାଲି ଜଳା ଉପବାସ। ତ ଏଇଭଳିଆ ଦୁଃଖରେ, ସୁଖରେ ଆଉ ନିଆଁ ଜଳା ଗରମରେ କଟିଗଲା ଆଜିର ଏ ଦିନ। ତ ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।